हेलो। हाँ हेलो। हाँ कौन तो सर? हाँ ଆପଣ ଏବେ କଲ୍ କରିଥିଲେ ଆଜ୍ଞା ତ କଣ ବ୍ୟାଙ୍କ କଥା କହୁଥିଲେ? ଆଜ୍ଞା ଆପଣ ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ଖାତା ଖୋଲା ଅଛି ନା ସାର୍? ଆଜ୍ଞା। ଆଜ୍ଞା ସେଟା ଆକ୍ଚୁଆଲି ଲକ୍ ହେଇଯାଉଛି ସାର୍, ବନ୍ଦ ହେଇଯାଉଛି, ସେଜন্য ମୁଁ ଆପଣଙ୍କୁ କଲ୍ କରାଅଛି, ସେଟା କଣ ଚାଲୁ କଣ କିନା? ପାଇଁ କଣ ପାଇଁ ସେଟା ବନ୍ଦ ହବ? सर केवाईसी अपडेट ना हो सर, केवाईसी अपडेट ना हवा कारण लॉक हो जाଉଛି सर। ତ ସେଟା ତେବେ ଅଫ୍ ହେଇଯିବ ନା? ଆଜ୍ଞା କୋଉଠୁ କହୁଥିଲେ? ଅଲରେଡି ଅଫ୍ ହେଇଯାଉଛି ସାର୍। ଓହୋ। ଆଜ୍ଞା ତ ସେଟା ତମେ ଚାଲୁ କରିବି ନା ବନ୍ଦ ରଖିବି ତମେ ଏବେ? ସେଟା ସେଟା କେମିତି ଚାଲୁ କରିବା, କେମିତି କରିବା? ଚାଲୁ କରିବି ତ ଆପଣଙ୍କୁ ଏବେ ଡକୁମେଣ୍ଟସ ଲାଗିବ, ପାନ୍ କାର୍ଡ ଅଛି? ପାନ୍ କାର୍ଡ? ହଁ ଅଛି। ଆଜ୍ଞା ପାନ୍ କାର୍ଡ ନମ୍ବର କହିବି। ପାନ୍ କାର୍ଡ ଆଉ ଆଜ୍ଞା ପାନ୍ କାର୍ଡ ନମ୍ବର କହିବି ଏବେ। ପାନ୍ କାର୍ଡ ନମ୍ବର କହିବି? ଆଜ୍ଞା ହଉ। ହ୍ୟାଲୋ। ଆଜ୍ଞା କୁହନ୍ତୁ। ଯେ ସେ ଆକାଉଣ୍ଟର ଯାହା ନାମ ହେଲା ଆଜ୍ଞା ସେ ତା ପାନ୍ କାର୍ଡ ନାହିଁ, ମୋ ପାନ୍ କାର୍ଡ ଟା ଅଛି। ଆଜ୍ଞା ଆଜ୍ଞା ସେ ଯାହା ନାମে ଅଛି ତାର লাগবে স্যার, না হলে আপনাকে গ্যারান্টেড লাগবে। ତା ପାନ୍ କାର୍ଡ ନାହିଁ, ତା ପାନ୍ କାର୍ଡ ହେଇନି, ମୋ ପାନ୍ କାର୍ଡ ଅଛି। ତ ଆଜ୍ଞା ତ ମୋ ପାନ୍ କାର୍ଡ ଟା ଦେଲେ ହବନି? স্যার গ্যারান্টেড দেলে হয়ে যাব। সেটা কেমতি? গ্যারান্টেড লাগবে আপনাকে এটিএম কার্ড, অলগা ব্যাংকের অলগা এটিএম কার্ড পরিবারে ফ্যামিলিরে কারো ଅଛି তো হয়ে যাবে স্যার। ହଁ ଯେ ତା ପାନ୍ କାର୍ଡ ନାହିଁ ମାନେ କେମିତି କିସ କରିବା କୁହନ୍ତୁ? ଆଜ୍ଞା ତା ପାନ୍ କାର୍ଡ ନାହିଁ, ମୋ ପାନ୍ କାର୍ଡ ଅଛି। ଆଜ୍ଞା ତ ସେଟାରେ ହବ ନା ସାର୍, ଯାର ଆକାଉଣ୍ଟ ଅଛି ତାର ପ୍ୟାନ୍ କାର୍ଡ লাগবে, अगर প্যান কার্ড না ଅଛି ওরা গ্যারান্টেড লাগবে, গ্যারান্টেড অলগা ব্যাংকের অলগা এটিএম কার্ড ଅଛି, অলগା অলଗା ଘରେ অলଗା ଆଦମିରେ? ହଁ ଅଛି। ଆଜ୍ଞା ସେଇଟା ଏଟିଏମ୍ କାର୍ଡ ବାହାର କରନ୍ତୁ ଏବେ ସାର୍, ଗୋଟେ ମିନିଟ୍। ହଁ ବାହାର କଲି, ଆଜ୍ଞା ହଉଛି ଟିକେ। ହଁ ଏବେ କୁହନ୍ତୁ, ବାହାର କଲି। ଆଜ୍ଞା ଦେଖ ଏଟିଏମ୍ କାର୍ଡ ଉପରେ ଚାଲୁ କରିବା ପାଇଁ 16ଟା ନମ୍ବର ଦିଆ ଅଛି, ଚାରିଟା କରି ଚାରିଟା, ଚାରି ଜାଗାରେ 16ଟା। 1 2 3 14ଟା ଅଛି। 16ଟା ଅଛି ସାର୍, 16ଟା। କୋଉ ନମ୍ବରଟା କୁହନ୍ତୁ ନା, ଏଇ ଯୋଉଟା ଫାଷ୍ଟ ମାନେ ଉପର ପଟେ ଅଛି ନା ତଳ ପଟେ? କେତେ ଅଛି ସୁରୁ 459160 ହଁ ହଁ କେତେ ଅଛି? ହଁ ସେଇ ଉପରେ ଅଛି, 4ଟା ଲେଖା ନମ୍ବର ଅଛି। ଆଜ୍ଞା କେତେ ଅଛି? ସେ ନମ୍ବରଟା କହିବି? ଆଜ୍ଞା ସେ ନମ୍ବରଟା କହିବି, ଆଉ ତା ଆକାଉଣ୍ଟ ନମ୍ବର? ଆଜ୍ଞା ଆଜ୍ଞା ସେଟା କହିଲେ ହେଇଯିବ ନା? ଆଜ୍ଞା ଏବେ କହିବି। ହଁ କହୁଛି, ଖାଲି ଟିକେ ଦିଅନ୍ତୁ। ହଁ ଲେଖନ୍ତୁ। ଆଜ୍ଞା କୁହନ୍ତୁ। 4687 4687 4201 4201 2345 2345 6789। 6789। ଆଜ୍ଞା। ଆଜ୍ଞା ଟିକେ নিচে 16ଟା ନମ୍ବର ଟିକେ নিচে ଡେଟ୍ ଅଛି ସାର୍, ଡେଟ୍? ହଁ ଠିକ ଅଛି। ଡେଟ୍ କେତେ ଅଛି? ହଁ ଡେଟ୍ ଡେଟ୍ ଏଇ ଯୋଉଟା, ହଁ ଉପରେ ଡେଟ୍ ଅଛି 12
ମାନେ 1 2 12 12 ଆଜ୍ଞା 12 12 12 by 12 by 20 12 by 20 hello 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 sir କୁଆଡ଼େ ଗଲେ hello sir କାଟିଦେଲେ ନା କଣ हेलो ହଁ sir କାଟିଦେଲେ ନା କିସ डेट केते कहली सर डेट ଆଚ୍ଛା କହିଲି ତ ବୁଝିପାରିଲେନି କି डेट डेट एक्सपायरी डेट ହଁ ହଁ ସେଇ ଏକ୍ସପାୟରି ଡେଟ୍ ତ କହିଲି केते कहली 12 by 20 80 12 by 20 12 by 20 ଆଜ୍ଞା ସାର୍ ଆଜ୍ଞା ସାର୍ कार्ड नंबर टा गलत अछि सर फेर कहंतु ଗଲତ ଅଛି ମାନେ ଭୁଲ ଅଛି ଆଜ୍ଞା କୋଉ ଭୁଲ ଅଛି ନମ୍ବରଟା କୁହନ୍ତୁ ନା 16 नंबर टा ସେ ଯୋଉଟା 16ଟା ଅଛି ଆଜ୍ଞା ଠିକ ଅଛି ତ ମୁଁ ତ ଠିକ କହିଲି ଆଜ୍ଞା ଗଲତ ହେଇ ଯାଉଛି କୁହନ୍ତୁ ନା ସେ ନମ୍ବରଟା କୁହନ୍ତୁ ଆଉଥରେ ଆଜ୍ଞା ସେଟା ଇ हो ଯାଇଛି फिर से कहंतु सर ଓହୋ 4687 4687 4687 4201 4201 ଆଜ୍ଞା 4201 2345 2345 67 67 ସାର୍ ଟିକେ ରୁହନ୍ତୁ କିମାନ କ୍ଲିୟର ଭାବରେ ଦେଖାଯାଉନି 67 ଦେଖନ୍ତୁ 67 67 ହଁ ତାପରେ ହେଉଛି 89 89 ଆଜ୍ଞା ଆଜ୍ଞା कार्ड नंबर गलत अछि ପୁଣି ଭୁଲ ଅଛି ଆଜ୍ଞା କେମିତି ନମ୍ବର ତ ଠିକ ଅଛି गलत ଅଛି गलत ତ ସାର୍ ଏଇଟା ଆଉ ହବନି ନା ହବନି ଆଉ ଅଲଗା କେମିତି ଦେଲେ ହବ ନା ନାଇଁ ନାଇଁ ହବନି ନା ଅଲଗା ଅଲଗା ଆଦମୀ ମାନେ ଅଲଗା ଲୋକର ଏଟିଏମ୍ ଦେଲେ ହବ କି ନାହିଁ ଆଜ୍ଞା ହୋଇଯାবে ହେଇଯିବ ତ ଆଉ ଗୋଟେ ତେବେ ଦଉଛି ଦେଖନ୍ତୁ ଆଜ୍ଞା ସେଟା ବି ଷ୍ଟେଟ ବ୍ୟାଙ୍କ ଦରକାର କି ନା ଅଲଗା ବ୍ୟାଙ୍କରେ ବି ହବ ଅଲଗା ବ୍ୟାଙ୍କର हो जाবে ଅଲଗା ବ୍ୟାଙ୍କରେ ବି ହେଇଯିବ ଆଜ୍ଞା ହଉ ଠିକ ଅଛି ଦଉଛି ସାର୍ एक्सिस ବ୍ୟାଙ୍କର ହବ କି ନାହିଁ ଆଜ୍ଞା ହବ ତ ଆଜ୍ଞା ଲେଖନ୍ତୁ ସାର୍ ଆଜ୍ଞା କଣ କହୁ ସାର୍ 5718 5718 ଆଜ୍ଞା 5718 3700 3700 7892 7892 6391 6391 डेट केते अछि डेट ଏଇଟାର ବି ଡେଟ୍ ଦରକାର ନା ଆଜ୍ଞା ଦେଖ କହୁଛି ଡେଟ୍ ଅଛି 12 by ଆଜ୍ଞା 12 12 12 12 by ଆଜ୍ଞା ଆଜ୍ଞା ଆପଣଙ୍କୁ ଶୁଣାଯାଉନି ଆଜ୍ଞା 12 ବାଇ ହଁ କହୁଛି 12 by 22 22 ଆଜ୍ଞା कार्डटा बैक साइड करंतु एबे ହଁ କଲି कार्डटा बैक साइड ହଁ करंतु ସାର୍ କଲି କୁହନ୍ତୁ ଆଜ୍ଞା ଏଇ ନମ୍ବରଟା ଗଲତ ଅଛି ସାର୍ ଗଲତ ଅଛି ଆଜ୍ଞା ତେବେ ଠିକ ନମ୍ବରଟା ଦରକାର ନା ସାର୍ ଆଜ୍ଞା ଆପଣ ଆମକୁ କଣ ଭାବିଛନ୍ତି ବୋକା ଆଜ୍ଞା ଆଜ୍ଞା ଟିକେ ଆଜ୍ଞା ଲାଜ ଲାଗୁନି ମୁହଁରେ ଏମିତି ଲୁଟିବେ ଆଜ୍ଞା ଆଜ୍ଞା ଲାଜ ଟିକେ ଲାଗୁନି ଆଜ୍ଞା ମାନେ ଲୋକଙ୍କ ବାଇଲେନ୍ସ ଲୁଟିବେ ନା ଆମେ ଆଜ୍ଞା ବୋକା କହିଦେବୁ ଆପଣ କହିଦେବୁ
ତାପରେ ଆମ 16ଟା ନମ୍ବର କହିଦେବୁ, ସବୁ ଆଜ୍ଞା କହିଦେବୁ, ଦେଇକି ଆପଣ ଲୁଟି ନେବେ। ଆଜ୍ଞା ଆଜ୍ଞା ଭଲ ଆଜ୍ଞା ଆଉ ଆଜ୍ଞା ଆଜ୍ଞା ଇଏ ମାନେ ଚିନ୍ତାଧାରା ଏତେ ଖରାପ କିଏ ପାଇଁ? ନିଜେ ଇନକମ୍ କରିପାରୁନ? ଆରେ ଯାହା କାମ କଲେ ବି ଟଙ୍କା ରୋଜଗାର କରିପାରିବେ ଆପଣ। ଆଜ୍ଞା ଏଇଆ କି ସେମିତି ଲୋକକୁ ଭଣ୍ଡେଇକି ଲୋକଙ୍କ ଏଟିଏମ୍ କାର୍ଡ ମାନେ ଯିଏ ବୋକା ଥିବ ସେ ଦେଇଦେଲା ଆପଣ ଲୁଟି ନେବେ। ଏବେ ମୁଁ ଯଦି ମାନେ ଠିକ ନମ୍ବରଟା ଦେଇଥାନ୍ତି ଲୁଟି ନେଇଥାନ୍ତେ ନା।